ଆମ ରାଜ୍ୟରେ ପ୍ରାୟ 2.5 ଲକ୍ଷ ହେକ୍ଟର ଜମିରେ ଡାଳ ଧାନ ଚାଷ ହୋଇଅଛି। ବର୍ତ୍ତମାନ ଧାନ ଫସଲ କେତେକ ଜାଗାରେ କେଣ୍ଡା ବାହାରିବା, ଫୁଲ ଧରିବା କିମ୍ବା କ୍ଷୀର ଢୋକିବା ଅବସ୍ଥାରେ ଅଛି। ଆଜିର ଦିନରେ ଗରମ ବଢ଼ି ବଢ଼ି ଚାଲିଛି, ତା ସହିତ କେତେକ ସ୍ଥାନରେ ଅଦିନିଆ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏହି ପାଣିପାଗରେ ଡାଳ ଧାନରେ ମାଟିଆ ଗୁଣ୍ଡେ ପୋକ, ଗନ୍ଧି ପୋକ କିମ୍ବା କେଣ୍ଡାକଟ ସାମ୍ବଳ ଲାଗିବାର ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ମହିଷା ରୋଗ, ପତ୍ରଚିଦା ରୋଗ ମଧ୍ୟ ଲାଗିବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଆଲୋଚନା କରିବା ଏହିସବୁ ରୋଗ ପୋକର ନିରୀକ୍ଷଣ ଓ ନିୟନ୍ତ୍ରଣ ବିଷୟରେ। ନମସ୍କାର, ମୁଁ ଅସିତ କୁମାର ପ୍ରଧାନ। ମୁଁ ସନ୍ଧ୍ୟାରାଣୀ ଦଲାଲ, ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର NRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଚାଷୀ ଭାଇମାନେ, ଯଦି ଆପଣଙ୍କ ଜମିରେ ମାଟିଆ ଗୁଣ୍ଡି ପୋକ ବୁଦା ପ୍ରତି 5ରୁ 10ଟି ଦେଖାଦିଏ, ତେବେ ଧାନ ଜମିର ସୂକ୍ଷ୍ମ ପରିବେଶକୁ ବଦଳାଇବା ଆବଶ୍ୟକ, ଯେପରିକି ଧାନ ଜମିକୁ ଶୁଖିଲା ଏବଂ ଆର୍ଦ୍ର କରିବା, ଅର୍ଥାତ୍ ଧାନ ଜମିରେ ଅଧିକ ସମୟ ପର୍ଯ୍ୟନ୍ତ ଠିଆ ପାଣି ରଖିବେ ନାହିଁ। ଏହା ସତ୍ତ୍ୱେ ଯଦି ପୋକ ଦମନ ନ ହୁଏ, ତାହେଲେ ନିମ୍ବ ମଞ୍ଜିରୁ ତିଆରି ଔଷଧ ଆଜାଡିରାକ୍ଟିନ 800 ମିଲିଲିଟର 200 ଲିଟର ପାଣିରେ ମିଶାଇ ଆପଣ ଧାନ ଜମିରେ ପ୍ରୟୋଗ କରିବେ। ଯଦି ଗନ୍ଧି ପୋକ ଦେଖାଦିଏ, ତାହେଲେ ମାଲାଥିଅନ 5D ଗୁଣ୍ଡକୁ ଏକର ପ୍ରତି 10 କେଜି ହିସାବରେ ସକାଳେ ପବନ ବହୁନଥିବା ସମୟରେ ପ୍ରୟୋଗ କରନ୍ତୁ। ଯଦି କେଣ୍ଡାକଟ ସମ୍ବଳ ଦେଖାଦିଏ, ତାହେଲେ କ୍ୱିନାଲଫସ 25 EC 400 ମିଲିଲିଟର ପ୍ରତି ଏକର କିମ୍ବା କ୍ଲୋରୋପାଇରିଫସ 20 EC 500 ମିଲିଲିଟର ପ୍ରତି ଏକର ପ୍ରୟୋଗ କରନ୍ତୁ। ଯଦି ମହିଷା ରୋଗ ଦେଖାଦିଏ, ତାହେଲେ ଏହାର ଦମନ ପାଇଁ 400 ଗ୍ରାମ କାର୍ବେଣ୍ଡାଜିମ ଏକର ପ୍ରତି 200 ଲିଟର ପାଣିରେ ମିଶାଇବେ ଓ ଏହାକୁ ପ୍ରୟୋଗ କରିବେ। ବାଦାମୀ ପତ୍ରଚିତା ରୋଗ ଦେଖାଗଲେ ଏହାର ଦମନ ପାଇଁ 600 ଗ୍ରାମ ମ୍ୟାଙ୍କୋଜେବ୍ କିମ୍ବା 200 ମିଲିଲିଟର ପ୍ରୋପିକୋନାଜୋଲ ଏକର ପିଛା 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ। ମୁଗ ବିରି ଅମଳ ସରିଥିବା ଜମିରେ ଖରାଟିଆ ଧାନ ଚାଷ କରନ୍ତୁ। ଚାଷୀ ଭାଇମାନେ, ଆସନ୍ତା 42 ଧାନ ଚାଷ ପାଇଁ ସରଳ ଧାନ କିସମ ଯେପରିକି ବନ୍ଦନା, ଅଞ୍ଜଳି, ଅଙ୍କିତ, ସତ୍ୟଭାମା, ଖଣ୍ଡଗିରି ଇତ୍ୟାଦି ଆପଣ ଯେକୌଣସି ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରି ରଖନ୍ତୁ।